ଇତ୍ୟାଦି ଏମିତି ଅନେକ କଥା ମଧ୍ୟ ଆସିଛି। ତେବେ ଯାହା ବି ହେଲେ ବିଶେଷତଃ ସ୍ତ୍ରୀ ଲୋକମାନେ ନିଜ ଲାଗି ଓଷା ବ୍ରତ କରିବାକୁ ଆଗ୍ରହୀ ନ ହୋଇ ଆହା ମାଆଙ୍କର ବର୍ତ୍ତମାନ ମାଜଣା ନୀତି ଆରମ୍ଭ ହେବାକୁ ଗଲା। ତେବେ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ମାଆଙ୍କର ଏଇ ମାଜଣା ଭଜନ। ବଡ଼ ସୁନ୍ଦର ଭାବରେ ମାଆଙ୍କର ଏଇ ମାଜଣା ନୀତି ଆପଣମାନେ ଦର୍ଶନ କରୁଛନ୍ତି ତୋରଣ ଲକ୍ଷ୍ମୀ ମା। ତେଣୁ ଏଇ ମାଜଣା ଭଜନକୁ ଆମେ ଶ୍ରବଣ କରିବା, ଭରପୁର ଆନନ୍ଦ ଉପଲବ୍ଧି କରିବା ଏବଂ ଧନ ଧାନ୍ୟ ପୁତ୍ର ପୌତ୍ର ଆମେ ନିଶ୍ଚିତ ଭାବରେ ପ୍ରାପ୍ତି ହେବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନମସ୍ତେ ତୁ ଶ୍ରୀପୀଠେଶ୍ୱର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। नमस्ते गरुडा रूढे कलासुर भयंकरी सर्व पाप हरे देवी महालक्ष्मी नमस्तुते। सर्व पाप हरे देवी महालक्ष्मी नमस्तुते। सर्वज्ञ सर्व वरदे सर्व दुष्ट भयंकरी सर्व दुख हरे देवी महालक्ष्मी नमस्तुते। सर्व दुख हरे देवी महालक्ष्मी नमस्तुते। सिद्धि बुद्धि प्रदे देवी भक्ति मुक्ति प्रदायिनी मंत्र मूर्ति सदा देवी महालक्ष्मी नमस्तुते। मंत्र मूर्ति सदा देवी महालक्ष्मी नमस्तुते।
श्री मंदिर
चली गोली नळ राजा घास कट थीले।